ଆପଣ ମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ତାମିଲନାଡୁରେ ଫସି ରହିଥିବା ଓଡ଼ିଆଙ୍କର ଆକୁଳ ନିବେଦନ। ସାରା ବିଶ୍ୱ କରୋନା ମହାମାରୀ ପାଇଁ ଆତଙ୍କିତ ଅବସ୍ଥାରେ ଥିବା ବେଳେ ସାରା ଦେଶ ଲକ୍ଡାଉନ। ଏହି ସମୟରେ ପ୍ରବାସୀ ଓଡ଼ିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ଦୃଶ୍ୟର ଏକ ଭିଡ଼ିଓ ଆମ ପାଖକୁ ଆସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖର୍ନାସୀ, ଜମ୍ବୁ, ରାମନଗର, ଗତିଘର ଆଦି ପଞ୍ଚାୟତର ଜନସାଧାରଣ ସେମାନେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାରେ ସେମାନଙ୍କୁ ଘର ମାଲିକ ଘରୁ ବାହାର କରି ଦେଇଛି। କାମଧନ୍ଦା ନଥିବାରୁ ସେମାନଙ୍କ ପାଖରେ ପଇସା ପତ୍ର ନଥିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ସେମାନେ ଗୁହାରି ହୋଇଛନ୍ତି। ଆମର ଅସୁବିଧା ଏଇକି ଯେ ଆମେ ଦିନ ମଜୁରିଆ ନିର୍ମାଣ ଶ୍ରମିକ, ଆମେ ପେଟ ପାଟଣା ପାଇଁ ସୁଦୂର ଓଡ଼ିଶାରୁ ତାମିଲନାଡ଼ୁକୁ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, COVID-19 ମହାମାରୀ କରୋନାରେ ଆମର ଜୀବନ ଜୀବିକା ଛଡ଼ାଇ ନେଇଛି। ଏଠି ତାମିଲମାନଙ୍କ ରୁମ୍ରେ ଭଡ଼ା ରହୁଛୁ, ଏଠି କାମ ହେଉ କି ନ ହେଉ ଭଡ଼ା ମାଗୁଛନ୍ତି। କିନ୍ତୁ ଓଡ଼ିଶା ସରକାରକୁ ଆମେ ଏତେ ଅନୁରୋଧ କଲା ସତ୍ତ୍ୱେ ବି ଓଡ଼ିଶା ସରକାର ଆମର ଗୁହାରି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ପିଲା ଛୁଆ, ଛୋଟ ଛୋଟ ଛୁଆ ଆପଣମାନେ ଦେଖିପାରୁଥିବେ, ଏମାନଙ୍କୁ ନେଇକରି ଆମେ ବହୁତ ଦୁଃଖରେ ଦିନ କାଟୁଛୁ। ଏଇ ଯେଉଁ ଖରାରେ ଘର ଭିତରେ ରହିକରି ବହୁତ କଷ୍ଟରେ ଆମର ଦିନ କାଟୁଛି। ଓଡ଼ିଶା ସରକାରକୁ ଆମେ ବହୁତ ଅନୁରୋଧ କଲା ପରେ ବି ଓଡ଼ିଶା ସରକାର ଆମର କୌଣସି ଗୁହାରି ଶୁଣିଲା ନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ଅନୁରୋଧ କରୁଛୁ, ଏ ଛୁଆପିଲା ନେଇ କେମିତି ଆମେ ଘରକୁ ଘର ପର୍ଯ୍ୟନ୍ତ ଯିବୁ, ସେଇରେ ଯଦି କରିବେ ତାହେଲେ ଆମେ ଚିର ଉପକୃତ ହେବୁ। ଆମେ ବହୁତ ଅସୁବିଧାରେ ଆଉ କିଛି ଦିନ ହେଲେ ସମସ୍ତେ ହୁଏତ କହୁଛନ୍ତି ନା, ସେ ଯିଏ ଯେଉଁଠି ଅଛନ୍ତି ସୁସ୍ଥ ଅଛନ୍ତି, ଆମ ପାଖରେ ଦାନା ଚାଉଳ ଖାଇବା ପାଣି କିଛି ନାହିଁ, ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଏଠି ଆମର ଦିନ ଗଲେ ବିପଦ ଘାରୁଛି ଆମକୁ। ତ ବର୍ତ୍ତମାନ ଏଭଳିଆ ଇଏରେ ଆମେ ଦେଉଳିଆ ହୋଇଯାଇଛୁ। ଆଉ ଯଦି ଆମକୁ ତୁରନ୍ତ ଦିନେ ଦୁଇ ଦିନ ଭିତରେ ନ ନେ ତାହେଲେ ଲୋକ ଏଇ ନିୟମ ଉଲ୍ଲଂଘନ କରିବା ପାଇଁ ବାଧ୍ୟ ହେବେ, ରାଜରାସ୍ତାକୁ ଓହ୍ଲାଇବେ। ନବୀନ ପଟ୍ଟନାୟକ ମାଆଙ୍କୁ ମୁଖ୍ୟମନ୍ତ୍ରୀ ନମସ୍କାର। ଆମମାନଙ୍କୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଲୋକ ହେଉଛୁ ହଜାର ଲୋକ, ଆମକୁ ଘରକୁ ନେବାକୁ ବ୍ୟବସ୍ଥା କରୁନ, ପିଲା ଛୁଆ ଘର ଅଛି, ଏଇଠି ଆସିକି ଆମେ କାମଧନ୍ଦା କରୁଛୁ। ଆମକୁ ଯେମିତି ହେଲେ ତୁମେମାନେ ନବ୍ୟବସ୍ଥା କରନ୍ତୁ। ଆମେ କାମ କରି ପଇସା ରଖିଥିଲୁ, ସବୁ ଖାଇକି ସରି ଯାଇଛି। ଆମକୁ ଏବେ ପଇସା ପତ୍ର କିଛି ନାହିଁ, ଖାଇବା ପିଇବା ଜିନିଷ ବି କିଛି ନାହିଁ। ଆମେ ଏବେ ରାସ୍ତାରେ ବାହାରକୁ ନହେଲେ ଚାଲିଚାଲି ଆମେ ରାସ୍ତାରେ ଘର ଯିବୁ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।